ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୋନାର ଯେଉଁ ଦ୍ୱିତୀୟ ଲହର ଚାଲିଛି ଆର୍ ଭିତରେ ବହୁତ ଲୋକ ବହୁତ କିଛି ହରାଇ ସାରିଲେଣି ବୈଜ୍ଞାନିକମାନେ ଆର୍ ଭିତରେ ଏକ ବହୁତ ବଡ଼ ଗବେଷଣା କରିଛନ୍ତି ଏକ ମନ୍ତ୍ର ଭଲ କରୁଛି କରୋନା ତାର କିଛି ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ରହିଛି ଆସନ୍ତୁ କ'ଣ ରହିଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ ନିଶ୍ଚିତ গত কিছু হব আপনার জাঁথি এত পরিমাণের লোক মৃত্যুবরণ করুম করোনাপা জায়গা বি মিলুনে জুই জলীয় জায়গা বি মিলুনি যেটা আমি দিল্লি কথা কেবা তো বহু সারা ভারতের এমিটি কিছু পিস দেখছি যা শুণলা আখিলা মাত্র বহুত কিছু দুঃখ লাগুছি আহ্য বিহে আহ ভিতরে বহুত কিছু চেষ্টা প্রচেষ্টা চালছি তো আহর ভিতরে বৈজ্ঞানিক মানে আগে প্রচেষ্টা করছেন যা হচ্ছে এক মন্ত্র ଯେଉଁ ରୋଗ ଚିକିତ୍ସା କ୍ଷେତ୍ରରେ ମନ୍ତ୍ରର ପ୍ରଭାବ ରହିଛି ସେ ମନ୍ତ୍ର ଦ୍ୱାରା ଜଣଙ୍କର ମାନସିକ ସ୍ଥିତିକୁ ସ୍ଥିଡ଼ ଓ ସୁଦୃଢ଼ କରିଯାଇପାରି କରାଯାଇପାରିବ ତା'ର ଯଥେଷ୍ଟ ପ୍ରଭାବ ଶରୀର ଉପରେ ପଡ଼ିବ କାରଣ ଏହା ଦ୍ୱାରା ଶରୀରରେ ହେଉଥିବା ରୋଗକୁ ମଧ୍ୟ ପ୍ରତିହତ କରାଯାଇପାରିବ ଏହି ତତ୍ତ୍ୱ ଅଧୀନରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ତାହା କରୋନା ସଂକ୍ରମଣକୁ ସୁସ୍ଥ ହେବାର କେତେ ଦୂର ସହାୟକ ହୋଇପାରୁଛି ତା ଉପରେ ବର୍ତ୍ତମାନ ଚାଲିଛି ଗବେଷଣା ଏଥିପାଇଁ କେନ୍ଦ୍ରବିଜ୍ଞାନ ଓ କାରିଗରୀ ମନ୍ତ୍ରଣାଳୟ କାରିଗରୀ ମନ୍ତ୍ରଣାଳୟ ପାଣ୍ଠି ଯୋଗାଇ ଦେଇଛି ରୁଷକେ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ପକ୍ଷରୁ ଏହି ଅଧ୍ୟୟନ ହାତକୁ ନିଆଯାଇଛି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଯୋଗାଭ୍ୟାସ ଓ ପ୍ରାଣାୟମ କରିବା ଦ୍ୱାରା କରୋନା ସଂକ୍ରମିତ ରୋଗୀ କେତେ ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି ତାହା ଲକ୍ଷ୍ୟ କରିବା ଏହି ଗବେଷଣାର ଉଦ୍ଦେଶ୍ୟ ଯେଉଁ ରହିଛି ଏହି କ୍ଲିନିକାଲ୍ ଟ୍ରାଏଲ୍କୁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ରେ ଆନୁଷ୍ଠାନିକ ଭାବରେ ପଞ୍ଜିକୃତ କରାଯାଇଛି ଏହି ଆହାରି ମଧ୍ୟମ ଧରଣର ଲକ୍ଷଣ ଥିବା କୋଡ଼ିଏ ଜଣ କରୋନା ସଂକ୍ରମିତ ରୋଗୀକୁ ନେଇ ଦୁଇଟି ଗୋଷ୍ଠୀର ବିଭକ୍ତ କରାଯାଇଥିଲା ଗୋଟିଏ ଗୋଷ୍ଠୀକୁ ମାନକ ଚିକିତ୍ସା ସୁବିଧା ଦିଆଯାଇଥିଲାବେଳେ ଅନ୍ୟ ଗୋଷ୍ଠୀକୁ ଚଉଦ ଦିନ ଶ୍ଵାସ ପ୍ରଶ୍ୱାସ ବ୍ୟାୟାମ କରାଯାଇଥିଲା ଜଣେ ପ୍ରମାଣୀକୃତ ଯୁଗ ଇନଷ୍ଟ୍ରକ୍ଟର ତତ୍ଵାବଧାନରେ ଏହାକୁ କାର୍ଯ୍ୟକାରୀ କରାଯାଇଛି ନିର୍ଦ୍ଦିଷ୍ଟ ସମୟ ପରେ ଦୁଇ ଗୋଷ୍ଠୀକୁ ଆରୋଗ୍ୟଲାଭ ସ୍ତରକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା ସେଥିରୁ ଜଣାଯାଇଥିଲା ଯେ ଚିକିତ୍ସା ସହିତ ଯେଉଁମାନଙ୍କର ମନ୍ତ୍ର ଉଚ୍ଚାରଣ ଯୁଗାଭ୍ୟାସ ଆଦି କରିଥିଲେ ସେମାନଙ୍କଠାରେ ଯଥେଷ୍ଟ ଉନ୍ନତି ପରିଲିପ୍ତ ହୋଇଥିଲା ତେବେ ଯେଉଁମାନେ ଗୁରୁତର ରୋଗୀ ସେମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏହା ଉପରେ ଏବେ ଅଧିକ ଗବେଷଣା କରାଯାଉଥିବା କହିଛନ୍ତି ଏମ୍ସର ପଲୋମାନୋଲୋଜିଷ୍ଟ ଓ ସହଯୋଗୀ ପ୍ରାଧ୍ୟାପକ ଡାକ୍ତର ରୁଚି ଦୁଆ ତେଣୁ ପ୍ରଥମେ ମୁଁ କହିବି ଆପଣ ମାନେ ଆସୁ ଚିକିତ୍ସା ପାଇଁ ନିଶ୍ଚିତ ଭାବରେ ଆପଣ ମନ୍ତ୍ର ଉଚ୍ଚାରଣ କରିବେ ଆପଣଙ୍କ